ପିଇବା ପାଣିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ସବୁ ଗରିବଙ୍କ ରୋଷେଇ ଘରେ ଏଲ୍ପିଜି ପହଞ୍ଚିଲା, ପକ୍କା ସଡ଼କ ସହ ସବୁ ଗାଁକୁ ଯୋଡ଼ିଲା। ଗରିବ ଯେମିତି ବେଘର ନ ହୁଏ ସେଥିପାଇଁ ଭଲ ଘର ଉପଲବ୍ଧ କରାଉଛନ୍ତି ସରକାର। କିନ୍ତୁ ଆଜି ବି ଏକ ବଡ଼ ସମସ୍ୟା ହେଉଛି ବିଶୁଦ୍ଧ ପିଇବା ପାଣି, ଯାହାକୁ ପୂରା କରିବାକୁ ମିଶନ ମୋଡ଼ରେ କାମ କରୁଛନ୍ତି ଭାରତ ସରକାର। ତେବେ ଓଡ଼ିଶାରେ ଜଳ ସଙ୍କଟ ବି କିଛି କମ୍ ନୁହେଁ। ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଦେଶରେ ପ୍ରାୟ 91.4% ପରିବାରକୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ, କିନ୍ତୁ ଓଡ଼ିଶାରେ 75.3% ପରିବାରକୁ ମିଳୁଛି ପାନୀୟ ଜଳ। ସହରାଞ୍ଚଳରେ 79.8% ଏବଂ ଗ୍ରାମାଞ୍ଚଳରେ 74.4% ପରିବାରକୁ ମିଳୁଛି ପିଇବା ପାଣି। ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗରେ ଏହା 90%। ସଂଖ୍ୟାରେ ଦେଖିଲେ ଓଡ଼ିଶାରେ ଏବେ ବି 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ ମୋଟ 47,306 ଗାଁରେ ବିଶୁଦ୍ଧ ପାନୀୟ ଜଳ ନାହିଁ। 27,802 ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିନାହିଁ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଡେଡ୍ଲାଇନ୍ କରିଥିଲେ। ଏବେ ପୁଣି ନୂଆ ଡେଡ୍ଲାଇନ୍ 2025। ଚିନ୍ତାଜନକ ତଥ୍ୟ ହେଉଛି ଅନେକ ସ୍ଥାନରେ ପାନୀୟ ଜଳର ବିଶୁଦ୍ଧିକରଣ ପାଇଁ ବ୍ୟବସ୍ଥା ବି ନାହିଁ। ସିଧା ନଦୀରୁ ପାଇପ୍ ଯୋଗେ ଘରେ ପହଞ୍ଚୁଛି ପାଣି, ଯାହାକୁ ଲୋକେ ବ୍ୟବହାର କରୁଛନ୍ତି। କେଉଁଠି ଚୁଆର ଦୂଷିତ ପାଣି ଲୋକେ ପିଉଛନ୍ତି ତ ଆଉ କେଉଁଠି ନଦୀ ପୋଖରୀର ପାଣି। ରାଜ୍ୟରେ ଲୋକଙ୍କ ମୁଣ୍ଡ ଉପରେ ଝୁଲୁଥିବା ଏହି ପାନୀୟ ଜଳ ସଙ୍କଟ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଡି।